ଦିନ ଦ୍ୱିପହରରେ ଗୋଡ଼ାଇ ଗୋଡ଼ାଇ ମାରିଲେ। କୋର୍ଟ ସାମ୍ନାରେ ଖେଳାଇଦେଲେ ଆତଙ୍କରାଜ। ହେଲେ କାହିଁକି ଏ ନିର୍ମମ ହତ୍ୟା? ପୋଲିସ କରୁଛି ଘଟଣାର ଛାନବିନ। ଏକଦମ ଖରାବେଳ। ଭଞ୍ଜନଗର କୋର୍ଟ ସାମ୍ନାରେ ସେତେଟା ଭିଡ଼ ନଥିଲା। କିଛି ଲୋକ ଚଳପ୍ରଚଳ କରୁଥିଲେ। ହଠାତ୍ ଖେଳିଗଲା ଆତଙ୍କ। କିଏ କିଛି ଭାବିବା ପୂର୍ବରୁ ଜଣେ ଯୁବକଙ୍କୁ ସମସ୍ତଙ୍କ ସମ୍ମୁଖରେ ଗୋଡ଼ାଇ ଗୋଡ଼ାଇ ମାରିଲେ। ଏ କଥା ଦେଖି ଯିଏ ଯୁଆଡ଼େ ଥିଲେ ପ୍ରାଣ ବିକଳରେ ଧାଇଁବାକୁ ଲାଗିଲେ। ଚାରିଆଡ଼େ ହୁରି ପଡ଼ିଗଲା, ମାରିଦେଲେ, ମାରିଦେଲେ। ମୃତ ଯୁବକ ଜଣକ ହେଲେ ଭଞ୍ଜନଗର ଥାନା ବୁଦୁଲି ଗ୍ରାମର ଅଶୋକ ସ୍ୱାଇଁ। କୋର୍ଟକୁ ସେ ଶୁଣାଣି ପାଇଁ ଆସିଥିଲେ। ତେବେ ସେଇଠି ଜୀବନ ଚାଲିଗଲା। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଆଉ ଅଭିଯୁକ୍ତକୁ ହେଫାଜତକୁ ନେବା ସହ ଘଟଣାର ତଦନ୍ତ କରୁଛି। ଆଉ ସେ ଗାଁର ଝିଅଟା, ଆମ ଗାଁର ଝିଅଟା ପଢ଼ା ଖଟିଛି। ସେ ଖଟିକିରି ଆସି ଆମ ଗାଁରେ 2 ମାସ ରହିଲା। 2 ମାସ ରହିକିରି ତାଥିରୁ ସେ ପଇସା କଥା କଥା କିଛି କହିଲାନି। ତାଥିରୁ ଆଉଥରେ 2-3 ମାସ ପରେ ବୋଇଲା, ମୋର 18,000, 20,000, 20 ଲକ୍ଷ ଟଙ୍କା ନେଇଛି ଆଉ ସୁନା 18 ତୋଳା ନେଇଛି ବୋଲି କହିଲା। କହିକିରି କୋର୍ଟରେ ରେଫାର ଦେଲା। ରେଫାର ଦେଇକିରି ଥାନାରେ ନା କୋର୍ଟ? ଥାନାରେ। ଥାନାରେ ଦେଲାକୁରୁ ଆସିଲା ପୋଲିସ ଡାଇରେକ୍ଟ ଆମ ଘରକୁ। ଆମେ ଏ କଥା କିଛି ଆକା ଜାଣିନୁ। ପୋଲିସ ଯେମିତି କଲା କି ଆମେ ଛାନିଆ ହେଲୁ। ତାଥିରୁ ଛାନିଆ ହେଇକିରି ତାଥିରୁ ଆମେ କହିଲୁ ବୋଇଲାକୁ ଯୋଉଟା ହେଲେ ପିଲାକୁ ଧରିକି ପଳେଇ ଆସିଲେ। ଆପଣଙ୍କ ପୁଅଙ୍କ ନା? ପୁଅକୁ ଧରିକି ପଳେଇ ଆସିଲେ। ପୁଅଙ୍କ ନାଁଟା? ଅଶୋକ ସ୍ୱାଇଁ। ତାକୁ ଧରିକି ପଳେଇ ଆସିଲେ। ପଳେଇ ଆସିକିରି ରହିଲା। ରହିକି ତ ଆମେ ଆଉଥରେ ତାକୁ ଜାମିନରେ ଆଣିଲୁ। ସେ ଥାନାରେ ରହିଲା, ଆଉ ତ ଘରକୁ ଗଲାନି। ଜେଲରେ ରହିଲେ? ଜେଲରେ ରହିକିରି ଆଗ 6 ମାସ ରହିଲେ ଜେଲରେ। 6 ମାସ ଉତାରୁ ଆମେ ଜାମିନ କରିକି ତାକୁ ଧରିକି ଆସିଲୁ। ତା ତ କୋର୍ଟ ବାଇଦା ପଡିଥିଲା। କୋର୍ଟ ବାଇଦା ତ ସେଠି ଆଜି ଆଜି କୁଆଡେ ଆସିଥିଲେ ପୁଅ? ଆଜି କୋର୍ଟ ବାଇଦାକୁ ଆସିଥିଲେ। ହଁ, ଭଞ୍ଜନଗର। ଭଞ୍ଜନଗର ବାବା ଏଟା କରିଥିଲା, ସେଇ ଆକେ ମାରିଛି ବୋଲି ଆମେ ସନ୍ଦେହ କରୁଛୁ। ଆଉ କିଛି ଆଉ ଏଟା କରିବା ସନ୍ଦେହ ନାହିଁ। ଅଶୋକ ଭଞ୍ଜନଗର କୋର୍ଟକୁ ଏକ ମାମଲାରେ ହାଜର ହେବା ପାଇଁ ଆସିଥିଲେ। ଠିକ୍ ଏହି ସମୟରେ କୋର୍ଟ ଆଗରେ ଜଣେ ଯୁବକ ଏକ ଧାରୁଆ ଅସ୍ତ୍ରରେ ଅଶୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ପରେ ଅଭିଯୁକ୍ତ ଜଣକୁ ଲୋକେ କାବୁ କରି ପୋଲିସ ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ଅଶୋକଙ୍କୁ ଚିକିତ୍ସା ପାଇଁ ଭଞ୍ଜନଗର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଶୋକଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପରେ ଭଞ୍ଜନଗର ସହରରେ ଆତଙ୍କ ଖେଳିଯାଇଛି। ତେବେ କ'ଣ ପାଇଁ ଏହି ହତ୍ୟାକାଣ୍ଡ? ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି? ଖୁବ୍ ଶୀଘ୍ର ପୋଲିସ ରହସ୍ୟ ଉପରୁ ପରଦା ହଟାଇବ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।